नमस्कार बंधुगण आपण मानको ए व्यवसाय एवं आर्थिक शिक्षण अभियान ने स्वागत करूछि मु टंका मो ना रूपा मु हेउछि आपणक सफलता रे सीढ़ी मु हेउछि राजू मो घरर आर्थिक परिस्थिति को मजबूत करिया पई मु निजर व्यवसाय आरंभ करिवार निष्पत्ति नैछि किंतु मोर असुविधा हला जे निज व्यवसाय आरंभ करिया पई मो पाखरे पैसा ही नै तेबे इतरे निराश हला बळे किछि कथा ही नै राजू तुमको सहायता करिवार पई बैंक अछि ना तुमे व्यवसाय पई बैंकिंग एवं अण बैंकिंग उभय संस्थार ऋण नै परिबो सरकारी बैंकिंग संस्था उदाहरण हला स्टेट बैंक ऑफ इंडिया पंजाब नेशनल बैंक बैंक ऑफ बड़ौदा इत्यादि आ बेसरकारी बैंक रे एचडीएफसी बैंक आईसीआईसीआई बैंक आउ कोटक महिंद्रा बैंक इत्यादि या छड़ा अण बैंकिंग संस्था मध्य तुमको ऋण दे परिबे जेउथरे बजाज फाइनान्स टाटा कैपिटल फाइनान्स सर्विस एलएनटी फाइनान्स लिमिटेड भली संस्था अछन्ती या छड़ा आंचलिक ग्राम्य बैंक और सहकारी बैंक रु मध्य ऋण नै परिबो प्रधानमंत्री मुद्रा योजना भली अनेक योजना रहिछि जहां अंतर्गत तुमे बैंक रु ऋण नै परिबो मुद्रा योजना वेबसाइट www.mudra.org.in दीदी बैंक रु ऋण तो नहीं पारि किंतु सेथिरे अनेक झमेला अछि सेथिरे काहेकि पड़ी जेतेबेले कि आम गाँव महाजन बिना कोनोसी कागज पत्र रे सहजरे ऋण दउछि तुमे कोन केबे बैंक रु नैथिबा ऋण आउ गाँव महाजन ठारु नैथिबा ऋण तुलना करिछ जे तुमको सुध समेत महाजन को केते पैसा फेरैबाकु पड़िबो आउ बैंक को केते फेरैबाकु पड़िबो देख बैंक रो सुधार सबबेले महाजन सुधार अपेक्षा कमै थाए बैंक रो सुधार सबबेले वार्षिक होइथाय जेतेबेले कि महाजन रो सुधार मासिक हां महाजन कहतुला 100 टंका मासिक किस्ती रे से 5000 टंका एक वर्ष पई देई परिबो एतिरे सुध केते हला दीदी देख जेते पैसा तुमे नै छ आउ जेति कि तुमे फेरौ छ ता भितर जे अंतर रहिबो ताहा को सुध कुअंती जेमिति कि तुमे जदि 100 टंका मासिक किस्ती रे 5000 टंका एक वर्ष पई महाजन ठारु नेउ छ तेबे वर्ष शेष रे तुमे केते टंका फेरैबो मास को 100 टंका तो 12 मास रे 1200 टंका आउ 5000 टंका अलगा माने पूरा 6200 टंका हैला माने मु केवल 1200 टंका सुध दउची बिल्कुल एहाकु एमती बुझ तुमको 5000 टंका दरकार एक वर्ष पई जदि बैंक रु 10% वार्षिक सुध रे तुमे ऋण आनिलो तेबे आमे सुध को एमती बाहर करिबा सुध माने मूलधन गुणन सुध हार गुणन समय विभक्त 100 मूलधन सेही धन जहां तुमे कहाटारो उधार नेउछ तुमरो मूलधन हैला 5000 टंका सुध सुध हेउछि सेही पैसा जहां तुमे मूलधन को छाड़ी देउछ मिश्रधन मूलधन एवं सुध को जोड़ी जेते पैसा तुमे फेरउछ ताहाको मिश्रधन कुहा जाय समय एहा हेउछि सेही समय जेते दिन पई तुमे कहाठारु ऋण नेइछ बा पुणी काहाको ऋण देइछ सुध सबबेले वर्षक पई हिसाब हुए जदि ऋण केवल केते मास पई निया जायछि तेबे एहाको हिसाब करबा पई मास को 12 द्वारा विभक्त करा जाय थाए सुध हार एहा सही हार जेउ हिसाब रे पैसा निया जाय बा लगा जाय थाए सुध हार सबबेले 100 रे गणा जाय आ एहाको आमे प्रतिशत कहिथाउ जेमिति कि 10% सुध हार रे तुमको पैसा मिलुछि बैंक रु एबे सुध समान 5000 गुणन 10 गुणन 1 विभक्त 100 माने सुध हैला वर्ष को 500 टंका मास को प्राय तुमको 42 टंका देबाकू पड़िबो जेतेबेले कि महाजन को देबाकू पड़तला 100 टंका महाजन को तुमे वर्ष को 6200 टंका देबाकू पड़िबो किंतु बैंक को तुमठारु केवल 5500 टंका माने 5000 मूलधन एवं सुध 500 टंका नेबो एबे बुझी पाललो ऋण सबबेले बैंक रु ही नेबा दरकार हां दीदी बिल्कुल महाजन आम मान को लुटुची दीदी बैंक रु ऋण केमिति नेबी ता त कहंतु देख राजू मु तुमको आगरु मध्य कहिथिली जे सब बैंक रे जने बैंक मित्र थांती जे कि एई परी सब सूचना तांकर ग्राहक माननकु देई थांती बैंक मित्र तुमको सब सूचना देबे वर्तमान तुमको सबुठारु प्रथमे केउ काम करबाकु चाहुचो तार गोटिए विस्तृत व्यवसाय योजना प्रस्तुत कर व्यवसाय योजना हां
ନିଜର ବ୍ୟବସାୟ ଯୋଜନା ତିଆରି କରିବା ତ ନିହାତି ଦରକାର। ଯଦିଓ କେତେକ ଜାଗାରେ ବ୍ୟବସାୟ ଯୋଜନା ଜାଗାରେ ଖାଲି ଗୋଟିଏ ଦରଖାସ୍ତ ଦ୍ୱାରା ମଧ୍ୟ କାମ ହେଇଯାଏ। ଆଚ୍ଛା ଦିଦି, ଦେଖ ରାଜୁ, ବ୍ୟାଙ୍କ ପାଖକୁ ଯିବା ପୂର୍ବରୁ ଏହା ତୁମେ ବୁଝିବା ଦରକାର ଯେ ତୁମେ ସେଇ ବ୍ୟବସାୟକୁ କାହିଁକି ଚୟନ କରିଛ। ସେ ବ୍ୟବସାୟର କିଛି ଅଭିଜ୍ଞତା ତୁମ ପାଖରେ ଅଛି କି? ତୁମର ଗ୍ରାହକ କିଏ ଏବଂ ସେହି ମାଲର ବଜାର କେଉଁଠି? ଯେମିତିକି ତୁମେ ଯଦି ବାଉଁଶର ବ୍ୟବସାୟ କରିବାକୁ ଚାହୁଁଛ, ତେବେ ସେଥିସହିତ ସମ୍ପୃକ୍ତ ସମସ୍ତ ତଥ୍ୟ ଲିଖିତ ଭାବରେ ବ୍ୟାଙ୍କକୁ ବୁଝେଇ ଦିଅ। ଏମିତି ବି ମୁଦ୍ରା ଲୋନ୍ର କିଛି ଯୋଜନା ପାଇଁ ବିଜନେସ୍ ପ୍ଲାନ୍, ଯାହାକୁ DPR କହନ୍ତି, ତାର ଆବଶ୍ୟକତା ନଥାଏ, କେବଳ ଆବେଦନ ପତ୍ରରେ କାମ ହୋଇଥାଏ। ଆଚ୍ଛା ଦିଦି, ଦ୍ୱିତୀୟ କଥା ହେଲା ଏଇଆ ଯେ ସବୁ ବ୍ୟାଙ୍କର ଋଣ ଦେବାର ନିଜର ନିୟମ ଥାଏ, ତେଣୁ ଋଣ ପାଇଁ ଦରଖାସ୍ତ କରିବା ପୂର୍ବରୁ ବ୍ୟାଙ୍କର ନିୟମ ବିଷୟରେ ଜାଣିବା ଜରୁରୀ। ଯେମିତିକି କ'ଣ ବ୍ୟାଙ୍କ ତୁମର ଆବଶ୍ୟକତା ଅନୁସାରେ ଋଣ ଦେଇପାରିବ। ଆପଣ ଠିକ୍ କହିଛନ୍ତି ଦିଦି। ଆଉ ଏଥିସହିତ କେତେକ ବ୍ୟାଙ୍କର ସ୍କିମ୍ ବିଷୟରେ ଜାଣିବାକୁ ଚେଷ୍ଟା କର, ଯେମିତିକି କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟ ପାଇଁ ତାଙ୍କ ପାଖରେ କ'ଣ ଯୋଜନା ଅଛି, ଯଦି ଋଣ ଦେଉଛନ୍ତି ତ ତାର ସୁଧ କେତେ, ଆଉ ସେହି ଋଣ ପାଇଁ କିଛି ବନ୍ଧକ ରଖିଛନ୍ତି କି, ଯେମିତିକି ତୁମ ଘର ବା ଜମିର କାଗଜପତ୍ର ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏହା ବ୍ୟତୀତ ତୁମେ ଯେଉଁ ବ୍ୟବସାୟ କରୁଛ ତାର କାଗଜପତ୍ର ମଧ୍ୟ ବ୍ୟାଙ୍କ ବନ୍ଧକ ଭାବେ ନିଜ ପାଖରେ ରଖିପାରେ, ଆଉ ଋଣ ନ ଫେରେଇବା ପରିସ୍ଥିତିରେ ବ୍ୟାଙ୍କ ସେହି ଜିନିଷକୁ ବିକି ତାର କ୍ଷତିପୂରଣ କରିଥାଏ। ଏହା ବ୍ୟତୀତ ବ୍ୟବସାୟକୁ ବଢ଼େଇବା ପାଇଁ ଏବଂ ଲୋକମାନଙ୍କର ସ୍ୱରୋଜଗାର ପାଇଁ ଏମିତି ବ୍ୟାଙ୍କ ଋଣ ଦେଇଥାନ୍ତି ଯାହା ପାଇଁ ବନ୍ଧକର ଆବଶ୍ୟକ ନଥାଏ। ସୂକ୍ଷ୍ମ ଏବଂ ଲଘୁ ଉଦ୍ୟମ କ୍ଷେତ୍ରରେ ବିନା ବନ୍ଧକରେ ଋଣ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ଦ୍ୱାରା କ୍ରେଡିଟ୍ ଗ୍ୟାରେଣ୍ଟି ନିଧି ଯୋଜନା ଅର୍ଥାତ୍ CGTMSE ଅଛି। CGTMSE ଯୋଜନା ଅନ୍ତର୍ଗତ ଚାଲୁ ରହିଥିବା ତଥା ନୂତନ ବ୍ୟବସାୟୀ ଉଭୟଙ୍କୁ ବିନା ବନ୍ଧକରେ ବା କୋଲେଟ୍ରାଲ୍ ଗ୍ୟାରେଣ୍ଟି ବିନା 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଏ। ଏହାର ଆରମ୍ଭ ମିଳିତ ଭାବରେ କେନ୍ଦ୍ର ସରକାର ଏବଂ ସିଡ୍ବି ଅର୍ଥାତ୍ SIDBI ଦ୍ୱାରା କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କ ନିୟମ ଅନୁସାରେ ସୂକ୍ଷ୍ମ ଏବଂ ଲଘୁ ଉଦ୍ୟମ ପାଇଁ ବିନା କୌଣସି ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇପାରେ। www.cgtmse.in। ଆଚ୍ଛା ଦିଦି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବ୍ୟତୀତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ଅର୍ଥାତ୍ PMEGP ଅନ୍ତର୍ଗତ ସରକାର ତୁମକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବେ। ଏହାଛଡ଼ା ନାବାର୍ଡ ଭଳି ସଂସ୍ଥା ନୂଆ କାମ ଆରମ୍ଭ କରିବା ପାଇଁ ଋଣ ଦେଇଥାନ୍ତି। ପ୍ରୟାସ, ସ୍ଫୁର୍ତ୍ତି, ସ୍ୱୟଂ, MSME ଋଣ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଇତ୍ୟାଦି ଅନେକ ଯୋଜନା ଅଛି ଯାହା ଅନ୍ତର୍ଗତ ତୁମେ ଋଣ ନେଇପାରିବ। ସବୁବେଳେ ମନେ ରଖ, ଯେତେବେଳେ ବି ଋଣର ଦରଖାସ୍ତ ନେଇ ବ୍ୟାଙ୍କକୁ ଯିବ, ନିଜ ସହିତ ସବୁ କାଗଜପତ୍ର ନେଇକି ଯିବ। କେଉଁ କାଗଜପତ୍ର ଦିଦି? ସର୍ବପ୍ରଥମେ ତୁମର ଖାତା ସହିତ ସମ୍ବନ୍ଧିତ କାଗଜପତ୍ର, ପୁଣି ଅନ୍ୟ କାଗଜପତ୍ର ଯେମିତିକି ପରିଚୟ ପତ୍ର, ଆଧାର କାର୍ଡ ବା ପ୍ୟାନ୍ କାର୍ଡ, ରେସନ କାର୍ଡ ଇତ୍ୟାଦି। ଏହାଛଡ଼ା ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ, ନିଜର ଆୟ ପ୍ରମାଣପତ୍ର, ଫଟୋ ଇତ୍ୟାଦି। ତେବେ ଦିଦି, ଏସବୁ ଜିନିଷକୁ ପୁରା କରିବା ଦ୍ୱାରା ମୋତେ ଲୋନ୍ ମିଳିଯିବ ନା? କାହିଁକି ନୁହେଁ ରାଜୁ, ଏହା ବ୍ୟତୀତ ଦେଶର ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ବର୍ଗ ଅର୍ଥାତ୍ MSME ର ବ୍ୟବସାୟୀମାନଙ୍କ ପାଇଁ ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମର ଆରମ୍ଭ କରାଯାଇଛି, ଯେଉଁଠୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ମାତ୍ର 69 ମିନିଟ୍ରେ ନିଆଯାଇପାରିବ। ତା ସହିତ ଲୋନ୍ ପାଇଁ ବ୍ୟାଙ୍କକୁ ବାରମ୍ବାର ଯିବାକୁ ପଡ଼ିବନି। ଏଥିପାଇଁ ଉଦ୍ୟମୀକୁ PSBLoansIn59Minutes.com ରେଜିଷ୍ଟର କରି ଆବେଦନ କରିବାକୁ ପଡ଼ିବ। ଏହାପରେ ବ୍ୟବସାୟୀଙ୍କ ଠାରୁ ଲୋନ୍ ପାଇଁ 3 ପ୍ରକାର ଡକ୍ୟୁମେଣ୍ଟ ମଗାଯିବ। ପ୍ରଥମେ ବ୍ୟବସାୟୀଙ୍କୁ ନିଜର GSTIN ଏବଂ GST ୟୁଜର ଆଇଡି ଏବଂ ପାସୱାର୍ଡ ଦେବାକୁ ହେବ। ଦ୍ୱିତୀୟରେ ଆୟକର ରିଟର୍ନ ଇ ଫାଇଲିଂ ବିଷୟରେ ସୂଚନା ଦେବାକୁ ହେବ। ତୃତୀୟରେ ଆଉ ଶେଷରେ ଗତ 6 ମାସର ବ୍ୟାଙ୍କ ଖାତାର ଷ୍ଟେଟମେଣ୍ଟ ଅପଲୋଡ କରିବାକୁ ହେବ। ନେଟ୍ ବ୍ୟାଙ୍କିଙ୍ଗର ଉପଯୋଗ କରିବାକୁ ହେବ। ବା ଦିଦି, ତେବେ ତ ମୁଁ ମୋର ବାଉଁଶ ବ୍ୟବସାୟ ଶୀଘ୍ର ଆରମ୍ଭ କରିଦେବି। ନିଶ୍ଚୟ ଆରମ୍ଭ କର, ସରକାର ଏବଂ ବ୍ୟାଙ୍କ ତୁମ ସାଙ୍ଗରେ ପ୍ରତି ପଦକ୍ଷେପରେ ପ୍ରସ୍ତୁତ ଅଛନ୍ତି। ଆଜ୍ଞା ଦିଦି।